en la puerta, Gabriel. ¿Has visto eso? Son de mamu, honey, sí. चलो रिचा एडी कौन देखु जाने मन देखु तुम उपरू तुम हाँ हाँ
ଅଛି ବି ଅଛି କେଉଁଥିରେ କେଉଁଥିରେ କହିଲ କାଇଁ ଆଚ୍ଛା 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 ଦେଖ ଉପରେ ହଁ ଦେବି ତ Big Bazaar's biggest shopping festival is here. First to 10th October, shop from Big Bazaar and get... ଦୁଇଟା ନବ ନା ଦୁଇଟା ନେଇଥା ନାଇଁ ଚାର୍କୋଲ୍ କଲର୍ଟା ଭଲ ଲାଗିବନି ମାନେ ଟିକେ କେତେ ଦିନ ଇଏ ୱାଶ୍ କଲା ପରେ ଆଉ ଭଲ ଆସିବନି ଏଇ ବାଲା ତ ମାନେ ହୁଅନ୍ତୁନି ଭଲ ଲାଗୁଛି ଲେଗିନ୍ସ ମୋର ଦରକାର ନାହିଁ ମୋର ଯେବେ ବି ନେବି ଜିନ୍ସ ଦରକାର ଲେଗିନ୍ସ ମୁଁ ଆଉ ତ କ'ଣ କରିବି ବୋଲି ଭାଇ।